ମୁଁ ଯାହା ଯାହା କହୁଥିଲି, ସେ ସବୁ କିଛି ଏବେ ସତ ହେଲାଣି। ବେଲି ମାଉସୀ ପୁରୁଣା କାଳିଆ ଲୋକ ବୋଲି ତମମାନେ ତା କଥାକୁ ବିଶ୍ୱାସ କରନି। କିନ୍ତୁ ଏବେ ଦେଖ, ମୁଁ କହିଥିଲି ନା କିଛି ଦିନ ଆଗରୁ ଯେ ଆଜିକାଲି ପିଲାମାନଙ୍କୁ ଆଉ ଏଇ ଲକଡାଉନ୍ ସଟଡାଉନ୍ ଖୋଲିଲା ପରେ ଯାଇକି ସ୍କୁଲ କଲେଜରେ ପାଠ ପଢ଼ିବା ଦରକାର ନାହିଁ। ସେମାନେ ଡାଇରେକ୍ଟ ଡକ୍ଟର, ଇଞ୍ଜିନିୟର, ଅଫିସର ହେଇ ଅଫିସ ଜଏନ୍ କରିବେ, ନହେଲେ ନିଜେ ବଡ଼ ବଡ଼ କମ୍ପାନୀ ସବୁ ଖୋଲିକି ବସିଯିବେ। ଯଦି ତମମାନଙ୍କୁ ବିଶ୍ୱାସ ହଉନି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇ ଦଉଛି ସେଇ ଭିଡ଼ିଓର, ତମମାନେ ଯାଇକି ଦେଖ ମୁଁ କ'ଣ କହିଥିଲି। ଏଇ ଦେଖୁନ, ଆମ ଓଡ଼ିଶାର ଗୋଟେ 7 ବର୍ଷ ବୟସର ପିଲା କ'ଣ ଗୋଟେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ଏକ୍ଜାମ୍ ନା କ'ଣ ଗୋଟେ, ସିଏ 7 ବର୍ଷ ବୟସରେ ପାସ୍ କରିଦେଇଛି। ଭାବି ପାରୁଛ? ମୁଁ ତ ଭାଇ ବିଶ୍ୱାସ ବି କରିପାରୁନି। ଏଇସବୁ କ'ଣ, ସେଇ ଜାଭା କୋଡ଼ିଂ ଏଇସବୁ କ'ଣ ପାଠ, ମୁଁ ଏସବୁ ବୁଝେନି। ମୋ ପାଇଁ ତ ଜାଭା ମାନେ ହେଉଛି ସେ ଜାଭା, ସୁମାତ୍ରା, ବାଲି, ସେ ଯୋଉଠି ଆମ ସାଧବ ମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଏଇସବୁ ପାଠ ମୁଁ ବୁଝେନି। ଯଦି ତମମାନେ କିଏ ଜାଣିଥାଅ, ମୋତେ ଟିକେ ବୁଝେଇ ଦବ ତ। ମୁଁ ତ ବହୁତ କଷ୍ଟରେ ଏଇ ମୋବାଇଲ ଟିକେ ଚଲେଇ ଶିଖିଛି ତମମାନଙ୍କ ସହିତ କଥା ହେବି ବୋଲି। ହଉ, ଛାଡ଼ ସେ କଥା। ମୁଁ ଭାବୁଛି ଆମ କାଳରେ, ମାନେ ଆମ ବେଳରେ, ଏଇ 5-6 ବର୍ଷ କି 7 ବର୍ଷର ପିଲାମାନେ ଯଦି ABCD, ଅ ଆ କ ଖ ପୁରା ଭଲସେ ଡାକି ଦେଉଥିଲେ କି "ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍" ପୁରା ବିନା ଥଙ୍ଗେଇକି କହି ଦେଉଥିଲେ, ଆମେମାନେ ଭାବୁଥିଲୁ ଆମ ଛୁଆ ଭଳିଆ ବ୍ରିଲିଆଣ୍ଟ ଛୁଆ ଏ ଦୁନିଆରେ ଆଉ କେହି ନାହାନ୍ତି। ଆମ ଛୁଆ ପୁରା ଡକ୍ଟର, ସାଇଣ୍ଟିଷ୍ଟ, କ'ଣ ନାହିଁ କ'ଣ ହେଇଯିବ। କିନ୍ତୁ ଆଜିକାଲିକା ଛୁଆ, ବାବା ଲୋ ବାବା, ଏ ଅଣ୍ଡାରୁ ଫୁଟିଲା ବେଳୁ କ'ଣ ନାହିଁ କ'ଣ ସବୁ କରିସାରିଲେଣି। ମୋତେ ତ ଲାଗୁଛି କରୋନା ଭ୍ୟାକ୍ସିନ୍ ବି ଏମାନେ ହିଁ କାଢ଼ିଦେବେ ବୋଲି। ଆହୁରି ବହୁତ ଆଗରୁ କାଢ଼ି ସାରନ୍ତେଣି ମ। ଖାଲି ଏମାନଙ୍କୁ ସବୁ ଘରେ ବନ୍ଦ କରିକି ରଖା ହେଇଛି, ସ୍କୁଲ ଛଡ଼ା ହଉନି, ସାଙ୍ଗ ହେଇକି ଖେଳିବାକୁ ଛଡ଼ା ହେଇନି। ନହେଲେ ସବୁ ମିଶି ମାସିକି ରିସର୍ଚ୍ଚ କରିକି ଏତିକି ବେଳକୁ କରୋନା ଭ୍ୟାକ୍ସିନ୍ ବି କାଢ଼ି ସାରନ୍ତେଣି। ହଉ, କିନ୍ତୁ ଗୋଟେ ସିରିୟସ୍ କଥା ବେଲି ମାଉସୀର ମନେ ରଖ ସବୁ ବାପା ମା ମାନେ। ଜଣେ ଦି ଜଣ ଛୁଆ କମ୍ ବୟସରୁ ବହୁତ ଭଲ କିଛି କରିଦେଉଛନ୍ତି ବୋଲି ତମମାନେ ଯେ ନିଜ ଛୁଆମାନଙ୍କୁ ବି ପିଟି ମାରିକି ସେଇ ସବୁ ଜିନିଷ କରେଇବ, ସେଇଟା ଜମା ବି ଠିକ୍ କଥା ନୁହେଁ। ଛୋଟ ଛୋଟ ପିଲା ସେମାନେ। କିଛି ପିଲା ଛୋଟବେଳୁ ବହୁତ ବେଶୀ ବୁଦ୍ଧିମାନ ହେଇଯାଇଥାନ୍ତି, ଆଉ କିଛି ପିଲା ଛୋଟବେଳେ ଖେଳକୁଦ, ନାଚ ଗୀତ ଏସବୁରେ ବେଶୀ ମନ ଦେଇଥାନ୍ତି, ପାଠ ପଢ଼ାକୁ ଟିକେ କମ୍ ଧ୍ୟାନ ଦେଇଥାନ୍ତି। ସେଥିପାଇଁ କମ୍ ବୟସରେ ସେମାନଙ୍କୁ ହସ ଖୁସି, ସହଜ ସରଳ ଉପାୟରେ ଯେତିକି ଭଲ ଜିନିଷ ଶିଖେଇ ପାରିବ, ଯେତିକି ପାଠ ଶିଖେଇ ପାରିବ, ସେତିକି ଢେର। ସେମାନେ ବଡ଼ ହେଲେ ଆପେ ଆପେ ନିଜେ ପଢ଼ିବା ଶିଖିଯିବେ। ଏମିତିରେ ବି ଜୀବନରେ ମାନେ ମଣିଷର ଟେନସନ୍ ଆଉ ମାନେ ଦୁଃଖର ଅଭାବ ନାହିଁ। ସେଥିପାଇଁ ଛୋଟ ପିଲାମାନଙ୍କର ଶୈଶବକୁ ନଷ୍ଟ କରନି। ଯେତିକି ଦିନ ସେମାନେ ଖୁସିରେ, ହସ ଖୁସିରେ ବଢ଼ି ପାରୁଛନ୍ତି, ସେମାନଙ୍କୁ ବଢ଼ିବାକୁ ଦିଅ। ବୁଝିଲ ତ? ଆଉ ହଁ, ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଅ।